ସତାବନ ନମ୍ବର ଜାତୀୟ ରାଜପଥ ବାମୁଣ୍ଡାଠାରେ ବହୁଦିନ ହେବ ଖାଲଖମାରରେ ଭର୍ତ୍ତି ହୋଇ ରହିଥିବା ରାସ୍ତାକୁ ମରାମତି କଲେ ବାମୁଣ୍ଡା ଗ୍ରାମର ସ୍ବେଚ୍ଛାସେବୀ ବୁଧବାର ଦିନ ସକାଳ ସମୟରେ ସତାବନ ନମ୍ବର ଜାତୀୟ ରାଜପଥ ବାମୁଣ୍ଡାଠାରେ ବହୁଦିନ ହେବ ଖାଲଖମାରରେ ଭର୍ତ୍ତି ହୋଇ ରହିଥିବା ରାସ୍ତାକୁ ମରାମତି କଲେ ବାମୁଣ୍ଡା ଗ୍ରାମର ସ୍ବେଚ୍ଛାସେବୀ ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ ସତାବନ ନମ୍ବର ବାମୁଣ୍ଡାର ଉଭୟ ପାର୍ଶ୍ୱର ରାସ୍ତାରେ ଅନେକ ଖାଲଖମାରରେ ଭର୍ତ୍ତି ହୋଇ ରହିଥିବା ସହ ହୋଟେଲ ପସନ୍ଦ ନିକଟରେ ଏକ ବିରାଟ ଖାଲ ଦେଖିବାକୁ ମିଳିଛି ଉକ୍ତ ରାଜପଥ ଦେଇ ଦୈନନ୍ଦିନ ହଜାର ହଜାର ସଂଖ୍ୟାର ଗାଡ଼ି ମଟର ସହ ଲୋକମାନେ ଯାତାୟତ କରିଥାନ୍ତି ଯାହାଫଳରେ ଦୈନନ୍ଦିନ ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟି ଅନେକ ଜନଜୀବନ ହାନି ହେଉଥିବା ନଜର ରହିଛି ଏହି ରାସ୍ତା ଦେଇ ଅନେକ ପ୍ରଶାସନିକ ଅଧିକାରୀଙ୍କ ସହ ଅନେକ ଜନପ୍ରତିନିଧି ଯିବା ଆସିବା କରିଥାନ୍ତି ହେଲେ ଏହି ଖାଲ ଉପରେ ସତେ ଯେମିତି କାହାରି ନଜର ପଡ଼େ ନାହିଁ ଦୁର୍ଘଟଣା ରୋକିବାକୁ ମୃତ୍ୟୁହାର ନିୟନ୍ତ୍ରଣ କରିବା ପାଇଁ ସରକାର ଅନେକ ପ୍ରୟାସ ଜାରି ରଖିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଏଭଳି ଖାମଖିଆଲି ମନୋଭାବ ଯୋଗୁଁ କେଉଁଠି ନା କେଉଁଠି ଦୁର୍ଘଟଣାକୁ ଆମନ୍ତ୍ରଣ କରିଥିବା ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଇଛି ଉକ୍ତ ରାସ୍ତାକୁ ଠିକ୍ ଭାବେ ମରାମତି କରିବାକୁ ଅଞ୍ଚଳବାସୀ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନଥିବାରୁ ଗାଁର ସମାଜସେବୀ ସଚିଶକେଶ ନାଗ ଶେଷଦେବ ଛନ୍ଦ ଅଭୟ ମହାକୁଡ଼ କୁନା ଲେଲିନ୍ ମିଶ୍ର ଏହାକୁ ମରାମତି କରିଛନ୍ତି ଏମାନଙ୍କର ଏପରି କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରୁଥିବାର ଦେଖିବାକୁ ମିଳିଛି